ହେଲା ତୁ ତଳେ ପଡ଼ିଗଲୁ ତାପରେ କହୁନୁ ତ ସାଙ୍ଗମାନେ କେଉଁ ପ୍ରୋସେସ୍ରେ ଗଣେଶ ହେଇଛି ଆପଣମାନେ ସବୁ ଦେଖିଲେ। ଏବେ ଚାଲନ୍ତୁ ଆମେ ଗଣେଶ ମଧ୍ୟରେ ପୁଟି ବୋଳିବା। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ସାଙ୍ଗମାନେ ଆମର ଏବେ ଗଣେଶ ମଧ୍ୟରେ ପୁଟି ବୋଳା ଚାଲିବ। ଦେଖେଇଦେଲି ପୁଟି ଅନେଇ। ଏବେ ଚାଲନ୍ତୁ ଏ ବ୍ଲଗ୍ଟି ନୂଆ ବ୍ଲଗ୍ଟି କେମିତି କ'ଣ ହେଉଛି ଷ୍ଟାର୍ଟ କରିବା। ଚାଲନ୍ତୁ। ପାଣିଟା ହେଲେ କହିବାକୁ ଗଲେ ଏଇନା ପୁଟି ଭଳିଆ ଷ୍ଟାର୍ଟିଂ କରିବୁ ଏଇନା ସାଙ୍ଗେ ସାଙ୍ଗେ। ପାଣି ଆସିଲା ହାରି ଖୋଲନୁ ଖୋଲେ ଜରି ଖୋଲନୁ ଏଥର ପକଉନୁ ପୁଟିଟା କେତେ ଅଳ୍ପ ପକଉନୁ ତ ମେଲ୍ଟ କରିବା ନା ଫାଷ୍ଟ ୱାଇଜ୍। ଆରେ ଇଏ ପୁରା ହାର୍ଡ଼ରେ ହାର୍ଡ଼ ହେଇଛି ପୁଟି ମାରେ ତାହେଲେ ପକା ପୁଟି ପଇଲା ଆଉ ପକା ଆଉ ପକଉନୁ ବୋଳିଆ ପୁରା ଥାଉ ପାଣି ସେଇ ହିସାବରେ କହିବାକୁ ଗଲେ ମିଶିଲା ସିମେଣ୍ଟ ପାଣି ପୁଟିଟା କହିବାକୁ ଗଲେ ବ୍ରସ୍ରେ କରିବା ହେଲା। କାହିଁ ଇଏ କରିବା ବ୍ରସ୍ରେ ଏବେ ଗୋଟେ ବ୍ରସ୍ଟା ଗୋଟେ ଆଣିଛୁ ସାଙ୍ଗେ ସାଙ୍ଗେ କହିବାକୁ ଗଲେ ପୁରା ବହଳିଆ ହେଇଗଲା ରେ। ବହଳିଆ ତ ଭଲ ବହଳିଆ ଦେବା ନା ଆଉ ଟିକେ ମାନେ ମେଲ୍ଟ କରି ଦେବା କହିବାକୁ ଗଲେ କହୁନୁ। ତ ସାଙ୍ଗମାନେ କେଉଁ ପ୍ରୋସେସ୍ରେ ଗଣେଶ ହେଇଛି ଆପଣମାନେ ସବୁ ଦେଖିଲେ। ଏବେ ଚାଲନ୍ତୁ ଆମେ ଗଣେଶ ମଧ୍ୟରେ ପୁଟି ବୋଳିବା। ଆଉ ଟିକେ ପାଣି ଅଳ୍ପ ଟିକେ ଦେ ରହିଥା ଚଳିବ। ଏଇଠି ପାଣି ହାଲକା ମିଶା ହେଲା। ଆଉ ଦବା ପୁଟି କାଲି ଆମେ ରାତିରେ ବୋଳିଥିଲୁ ଆଉ ଆଜି ପୁଣି କହିବାକୁ ଗଲେ ବୋଳୁଛୁ ଷ୍ଟାର୍ଟିଂ କରୁଛୁ। ତ ସାଙ୍ଗମାନେ ଏଠି ମୁଁ କହିବାକୁ ଗଲେ ପୁଟିଟା ଭଲକି ମେଲ୍ଟ କରିସାରିଲା ପରେ ଏବେ ପୁଟିକୁ ଆସ୍ତେ ଆସ୍ତେ ବୋଳୁଛି। ଦେଖନ୍ତୁ ଏବେ ଗଣେଶଙ୍କର ଆଉ କିଛି କାମ ନାହିଁ, ପୁଟି ବୋଳା ଚାଲିଛି। ପୁଟି ବୋଳା ସାରିଲା ପରେ ପାର୍ଟ 5ରେ କହିବାକୁ ଗଲେ ଗଣେଶ ପୂଜାର କଲର୍ କେମିତି କେଉଁ ପ୍ରୋସେସ୍ରେ ହେଉଛି କ'ଣ ନାହିଁ ସେ ଭିଡ଼ିଓଟା ଗୋଟେ ବ୍ଲଗ୍ ହିସାବରେ ଆସିବ। ଆପଣମାନେ ଦୟାକରି ସପୋର୍ଟ କରନ୍ତୁ। ତାପରେ ଗଣେଶ ପୂଜା ବ୍ଲଗ୍ ବି ଆସିବ, ବ୍ୟସ୍ତ ନାହିଁ। ସବୁ ଭିଡ଼ିଓ ଆଣିବି କିନ୍ତୁ ସପୋର୍ଟ କରିବା ଦରକାର ଆପଣମାନେ। ଦେଖନ୍ତୁ ଏଇ ପ୍ରୋସେସ୍ରେ ମୁଁ ପୁଟି ଭଳିଆ ଷ୍ଟାର୍ଟିଂ କରିଦେଇଥିଲି।
आ गणेश तू ये च कल ही गला देख कौन खाइछु कौन खाइछु तू कौन खाइछु भात खाइछु ओहो आ कौन खाइछु डाली डाली भात डाली ओहो गणेश भल लाଗୁଛନ୍ତି गणेश भल लाଗୁଛନ୍ତି तो सांगने ये रही गले पुटीटा करदेला सेकेंड मुझे पुणी आनिक गोलिकी पुणी पोलिया काटिंग करते देखो साई एटा किन खंडिया ला एटा किन हां केमती हला केमती कोन हला तू तळ पड़ी तापरे चिको सी कोन कहला मामा कहला कोन कहलु तापर तू कोन कहलु घरे कहलु तापरे किसी कहनु तू सी घरे नहीं तापरे जेजे नहीं तापरे छोटा को डाकिलु तापरे हां को हाय को दिलु को एक को हाय हाय को हाय हाथ हाथ लई को साई हो हम गाँव सब बढ़िया पिला